ସୁସ୍ଥ ସମାଜ ଗଠନ ମୁଖ୍ୟତଃ ହେଉଛି ଗୋଟକା ସିଗରେଟରୁ କେମିତି ଦୂରେଇବା। ମୁଁ ଧନ୍ୟବାଦ ଦେବି ସ୍ପର୍ଶର MD, ତାଙ୍କର ଏଣ୍ଟାର୍ ଷ୍ଟାଫ୍ ପ୍ରତ୍ୟେକ ବର୍ଷ ଆମକୁ ଆୱାର କରୁଛନ୍ତି ଏବଂ ଏ ଆୱାର ଦ୍ୱାରା ଆମର ନିଜର ଉପକାର ହେଉଛି। କାରଣ ଆମେ ନିଜେ ଇଚ୍ଛା କରିବା ଯେ ମୁଁ ଗୋଟକା ଖାଇବି ନାହିଁ କି ସିଗରେଟ୍ ଖାଇବି ନାହିଁ କି ଟବାକ ଜିନିଷ କିଛି ଦ୍ରବ୍ୟ ଗ୍ରହଣ କରିବେ। ଆମର ଦେଖା ଦେଇକି ଅନେକ ଲୋକ ମଧ୍ୟ ତାକୁ ଇଏ କରିବେ। ଆଉ ଗୋଟିଏ ମଧ୍ୟ ଆପଣଙ୍କର ମେଡ଼ିକା ବଜାର, ଆମେ ଧନ୍ୟବାଦ ଦେବା ମେଡ଼ିକା ବଜାର ଯେ ସିଏ ଏବେ ଆସି ଭୁବନେଶ୍ୱରରେ ଅନେକ ପ୍ରାଇଭେଟ ହସ୍ପିଟାଲକୁ ଯୋଡ଼ା ଅତ୍ୟାଧୁନିକ ମେକାନିକ ଅତ୍ୟାଧୁନିକ ମେସିନ୍ ସେ ଦେଇଥିବାରୁ ଆମର ବର୍ତ୍ତମାନ ଆମେ ଆଉ କୌଣସି ରାଜ୍ୟ କୌଣସି ସହର ପାଇଁ ଡିପେଣ୍ଡ ହେବନି। ଭୁବନେଶ୍ୱର ଯେଡ଼େ ବଡ଼ କେସ୍ ଆସୁ ତା ସହଜରେ ସମାଧାନ ହୋଇପାରିବ। ସେଥିପାଇଁ ଥ୍ୟାଙ୍କ୍ସ ଟୁ ଆପଣଙ୍କର ମେଡ଼ିକା ବଜାରକୁ। ନୋ ଟବାକୋ ଜୋନ୍ କରିବା ପାଇଁ ସୋସାଇଟିରେ ସମସ୍ତେ ମାନେ ବଦ୍ଧ ପରିକର ହେବା ଦରକାର। ଏ କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷଙ୍କୁ ଅନ୍ତରରୁ ଧନ୍ୟବାଦ ଦେବୁ ଯେ ତାଙ୍କର ଯେଉଁ ଏଇ ଇନିସିଏଟିଭ ବହୁତ ବଡ଼ ଉପାଦେୟ ରହିଛି ଏଥିରେ, ଆଉ ଲୋକମାନଙ୍କୁ ଆୱେୟାର କରିବ ଯେ ଟବାକୋ କନଜପ୍ସନ୍ ଦ୍ୱାରା କିଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଟବାକୋକୁ ଯଦି ଆମେ ବ୍ୟାନ୍ କରିବା, ଯାହା ନିୟମ ମଧ୍ୟ ଅଛି ଯେ ସ୍କୁଲ କଲେଜର 100 ମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ଟବାକୋର କୌଣସି ସେଲ୍ ହୋଇପାରିବ ନାହିଁ ବା ଆଭେଲେବୁଲ୍ ହେବ ନାହିଁ, ତାକୁ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ସେ ତାକୁ ଆମେ ଏନ୍ସିଓର କରିବୁ। ଆଉ ଆଶା କରିବା ଯେ ଟବାକୋ କନଜପ୍ସନ୍ ବନ୍ଦ ହେବା ସହିତ କିଭଳି ଭାବରେ ଏନ୍ଭାରନମେଣ୍ଟ ଠିକ୍ଠାକ୍ ରହିବ ସେ ନେଇକି ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଯେଉଁଭଳି ଭାବରେ ଟେମ୍ପରେଚର୍ ବଢ଼ୁଛି, ଯେଉଁଭଳି ଭାବରେ ବିଭିନ୍ନ ଡିଜିଜେସ୍ ଆସୁଛି, ପଲ୍ୟୁସନ୍ ହେଉଛି, ଏନ୍ଭାରନମେଣ୍ଟ ଡିଗ୍ରେଡ୍ ହେଉଛି, ତ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ସଚେତନ ନାଗରିକ ଭାବରେ ପ୍ଲାଣ୍ଟେସନ୍ କରିବା ଦରକାର, ଆଉ ତା ସହିତ ଆମେ ଟବାକୋକୁ ମଧ୍ୟ ଛାଡ଼ିବା ଦରକାର। ସେଥିପାଇଁ ଏଇ ଯେଉଁ ଉଦ୍ୟମ କରାଯାଇଛି ସ୍ପର୍ଶ ହସ୍ପିଟାଲକୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେଉଛି ତାଙ୍କୁ।